ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ନୀଳଗିରିର ଅମୃତବାଣୀ ଗୁରୁକୁଳ ଆଶ୍ରମରୁ ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲର ଶିକ୍ଷୟିତ୍ରୀଙ୍କ ସମେତ ପିଲାମାନେ ମଧ୍ୟ ସାମିଲ ହୋଇ ଆଶ୍ରମ ପରିସର ସଫା କରିବା ପରେ ଗ୍ରାମବାସୀମାନଙ୍କ ସହାୟତାରେ ନିକଟସ୍ଥ କଣ୍ଟାବଣିଆ ଗ୍ରାମର ସଫେଇ କାର୍ଯ୍ୟ କରାଯାଇଥିଲା। କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ। ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା ମୋର ପ୍ରଚେଷ୍ଟା ମୋର ସାହସ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏହି ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକ। ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ। ସେପ୍ଟେମ୍ବର 17 ତାରିଖ ସୋମବାର ଦିନ ଗୋଟାଏରେ।